ମନେକର ତୁମେ ଜଣେ କ୍ଷୀର ବିକାଳି ଆଉ ତୁମ ପାଖରେ ମାତ୍ର 3ଟି ପଳା ଅଛି। ଗୋଟିଏ 8 ଲିଟରର, ଗୋଟିଏ 3 ଲିଟରର ଆଉ ଗୋଟିଏ 5 ଲିଟରର। 8 ଲିଟର ପଳାଟି 8 ଲିଟର ଯାକ କ୍ଷୀରରେ ଫୁଲ୍ ଅଛି। ମାତ୍ର ତୁମକୁ ଜଣେ 4 ଲିଟର କ୍ଷୀର ମାଗିଲା। ତୁମେ ଅନ୍ୟ ପାତ୍ରର ସାହାଯ୍ୟ ନ ନେଇ ଏହି 3ଟି ପଳାକୁ ୟୁଜ୍ କରି କେମିତି 4 ଲିଟର କ୍ଷୀର ଦେବ? ଭିଡ଼ିଓଟିକୁ ପଜ୍ କରି ନିଜେ ଉତ୍ତର କର। ଯାହାର ଯାହାର ଉତ୍ତର ଠିକ୍ ହେଇଗଲା ଭେରି ଗୁଡ୍। ଏବେ ମୁଁ ଉତ୍ତର କହିଦେଉଛି। 8 ଲିଟର ପଳାରେ ଆମର 8 ଲିଟର କ୍ଷୀର ଅଛି। ସେଇଟାକୁ କ'ଣ କଲି ନା 5 ଲିଟର ପଳାକୁ ଗଡ଼େଇ ଦେଲି। ବର୍ତ୍ତମାନ 5 ଲିଟର ପଳାରୁ କ'ଣ କରିବି ନା 3 ଲିଟର ପଳାକୁ ଗଡ଼େଇ ଦେବି। ବର୍ତ୍ତମାନ ଅଛି ଦେଖନ୍ତୁ 3 ଲିଟର ପଳାରେ 3 ଲିଟର, ତାକୁ କ'ଣ କରିଲି ନା 8 ଲିଟର ପଳାକୁ ଗଡ଼େଇ ଦେଲି। ବର୍ତ୍ତମାନ 5 ଲିଟର ପଳାରେ 2 ଲିଟର ଅଛି, ତାକୁ କ'ଣ କରିବି ନା 3 ଲିଟର ପଳାକୁ ଗଡ଼େଇ ଦେବି। ବର୍ତ୍ତମାନ ଯେଉଁ 8 ଲିଟର ପଳାରେ 6 ଲିଟର ଅଛି, ତାକୁ କ'ଣ କଲି ନା 5 ଲିଟର ପଳାକୁ ଗଡ଼େଇ ଦେଲି। ଦେଖନ୍ତୁ 5 ଲିଟର ପଳାରେ 5 ଲିଟର ଆଉ 3 ଲିଟର ପଳା 2 ଲିଟର ଅଛି, ତେଣୁ ଆଉ 1 ଲିଟର ସର୍ଟ ଅଛି, ତାକୁ 5 ଲିଟର ପଳାରୁ ଗଡ଼େଇ ଦେଲି 3 ଲିଟର ପଳାକୁ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ମୋର 5 ଲିଟର ପଳାରେ ଅଲରେଡ଼ି 4 ଲିଟର ରହିଛି, ଆଉ ଯେଉଁ 3 ଲିଟର ପଳାକୁ ଯଦି ମିଶାଇ ଦେବି 8 ଲିଟର ପଳା ସହିତ ହେଇଗଲା ଆମର 4 ଲିଟର।